ଲିଚୁର ଜନ୍ମସ୍ଥାନ ଦକ୍ଷିଣ ଚୀନ। ଏହା ସାପିଣ୍ଡେସି ପରିବାରର ଅନ୍ତର୍ଭୁକ୍ତ। ଭାରତକୁ କେମିତି ଆସିଲା ଇତିହାସରୁ ତାର ବିଶେଷ ତଥ୍ୟ ଜଣାପଡ଼େ ନାହିଁ। ଇଂରେଜ ଶାସନ କାଳ ମଧ୍ୟରେ ଏହା ସମ୍ଭବତଃ ଭାରତରେ ପ୍ରବେଶ କରିଥିଲା ଆଉ 1860ରୁ 1870 ମଧ୍ୟରେ ଓଡ଼ିଶାରେ ପ୍ରବେଶ କରିଥିଲା। ଆଭ୍ୟନ୍ତରୀଣ ଓଡ଼ିଶାର ପାର୍ବତ୍ୟ ବେଷ୍ଟିତ ଉପତ୍ୟକା, ଯେଉଁଠାରେ ଖରାଦିନର ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ କମ୍ ରହେ, ସେଠାରେ ଲିଚୁ ବ୍ୟବସାୟିକ ଭାବରେ ଚାଷ କରାଯାଏ। ଅତ୍ୟଧିକ କମ୍ ତାପମାତ୍ରା ତଥା ଫ୍ରଷ୍ଟ ମଧ୍ୟ ଲିଚୁ ପାଇଁ କ୍ଷତିକାରକ। ଲିଚୁ ଗଛର ମାଟି ଗଭୀର ତଥା ଜୀବାଶ୍ମପୂର୍ଣ୍ଣ ହୋଇଥିବା ଦରକାର। ଏହି ସ୍ଥାନରେ ଆର୍ଦ୍ରତା ଅଧିକା ରହୁଥିବା ଦରକାର। ମାଟି ଗୋଟିଏ ଦିଗକୁ ଗଡ଼ାଣିଆ ରହିବା ଭଲ। ଲିଚୁ ବଗିଚା କରିବାର ପ୍ରସ୍ତାବିତ ସ୍ଥାନକୁ ଯେଉଁ ଦିଗରୁ ଗରମ ପବନ ପ୍ରବାହର ସମ୍ଭାବନା ଥାଏ, ସେ ଦିଗରେ ଘଞ୍ଚ ପତ୍ର ଥିବା ବାୟୁ ନିବୃତ୍ତି ବୃକ୍ଷ ଯଥା ଆମ୍ବ, ଜାମୁ, ପଣସ, ଦେବଦାରୁ ଆଦି ଲଗାଇ ଦିଆଯାଏ। ଗଛ ଲଗାଇବାର 3 ମାସ ଆଗରୁ ଅର୍ଥାତ୍ ଏପ୍ରିଲ, ମେ ଓ ଜୁନ ମାସ ମଧ୍ୟରେ ଧାଡ଼ିକୁ ଧାଡ଼ି ତଥା ଗଛକୁ ଗଛ 7 ମିଟର ଦୂରତାରେ ରେଖାଙ୍କନ କରି ନିର୍ଦ୍ଧାରିତ ସ୍ଥାନମାନଙ୍କରେ 1 ମିଟର ଓସାର, 1 ମିଟର ଲମ୍ବ ଏବଂ 1 ମିଟର ଗଭୀରତାର ଗାତ ଖୋଳି ଦିଆଯାଏ। ଗାତର କାନ୍ଥରେ 50ରୁ 100 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ପ୍ରୟୋଗ କଲେ ଭବିଷ୍ୟତରେ ଉଇ ହୁଅନ୍ତି ନାହିଁ। ପ୍ରତ୍ୟେକ ଗାତର ଉପରିସ୍ଥ ଅଧ ମିଟର ଭଲ ମାଟିକୁ ଅଲଗା ରଖାଯାଏ। ଏଥିରେ 30 କେଜି ସଢ଼ା ଗୋବର ଖତ, 10 ପୁରୁଣା ଲିଚୁ ଗଛ ମୂଳର ମାଟି, 2 କେଜି ହାଡ଼ଗୁଣ୍ଡ ବା ଷ୍ଟେରାମିଲ୍, ସଢ଼ା ପତ୍ର, କେନାଲ ମାଟି ଏବଂ ଏହା ସହିତ ସାର ଓ ପାଣି ଦେଇ ଗାତକୁ ଗଛ ଲଗାଇବା ପାଇଁ ପ୍ରସ୍ତୁତ କରାଯାଏ। ଗାତ ଭରିବା ସମୟରେ ପ୍ରତି ଗାତରେ ରାସାୟନିକ ସାର ଭାବରେ କ୍ୟାଲସିୟମ ଆମୋନିୟମ ନାଇଟ୍ରେଟ୍ 25 ଗ୍ରାମ, ସୁପର ଫସଫେଟ୍ 500 ଗ୍ରାମ, ମ୍ୟୁରେଟ୍ ଅଫ୍ ପୋଟାସ 250 ଗ୍ରାମ ମାଟି ସହିତ ଗୋଳାଇ ଦିଆଯାଏ। ବର୍ଷା ଦିନ ଆରମ୍ଭ ହେବା ପରେ ଏହି ଗାତମାନଙ୍କରେ ଜୁଲାଇ ଅଗଷ୍ଟ ମାସରେ କିମ୍ବା ବିଶେଷ ଜଳସେଚନର ବ୍ୟବସ୍ଥା ଥିଲେ ଫେବୃଆରୀ ମାସରେ ଲିଚୁ ଗଛ ଲଗାଯାଇଥାଏ। ନୂଆ ଲିଚୁ ବଗିଚା ତିଆରି କରିବା ପାଇଁ କଲମୀ ଲିଚୁ ଗଛର ଆବଶ୍ୟକତା ପଡ଼େ। ଏହି କଲମୀ ଗଛଟି ଅନ୍ତତଃ 6 ମାସରୁ 9 ମାସ ପୁରୁଣା ହୋଇଥିବା ଦରକାର ଆଉ ଭଲ କିସମର ମଧ୍ୟ ହୋଇଥିବା ଦରକାର। ଓଡ଼ିଶାରେ ବିଶେଷ ଆଦୃତ ଲିଚୁ କିସମମାନଙ୍କ ମଧ୍ୟରେ ବମ୍ବଇ, ମୁଜାଫରପୁର, ସହଳ ବେଦାନା, ବିଳମ୍ବ ବେଦାନା, ଚାଇନା, ଗୋଲାପ ବାସ, ପିଆଜି, ସାହି ଇତ୍ୟାଦି କିସମ ପ୍ରଧାନ। ମଞ୍ଜି ଦ୍ୱାରା ପ୍ରସାରିତ ଗଛମାନଙ୍କରେ ମା ଗଛର ଗୁଣବତ୍ତା ରହେ ନାହିଁ। ଏଣୁ କଲମୀକରଣ ଏକମାତ୍ର ମାଧ୍ୟମ। ସାଧାରଣତଃ ଲିଚୁ ଗଛ ପାଇଁ ଗୁଟି କଲମୀ ପଦ୍ଧତି ଅନୁସରଣ କରାଯାଏ। ଏଥିପାଇଁ ବର୍ଷା ଦିନ ଆଗରୁ ଭଲ ଫଳୁଥିବା ଲିଚୁ ଗଛରୁ କୌଣସି ସୁସ୍ଥ ସବଳ ପ୍ରାଣବନ୍ତ ଡାଳମାନଙ୍କୁ ବାଛି ଏଥିରୁ 4ରୁ 5 ସେଣ୍ଟିମିଟର ବକଳା ଛଡ଼ାଇ ଦିଆଯାଏ। ବକଳାର ସାମାନ୍ୟତମ ଅଂଶ ରହିଗଲେ ଏହା କଲମୀକୁ ଅସଫଳ କରିପାରେ। ଏଣୁ ଛୁରୀରେ ପୁଣି ଥରେ ରାମ୍ପି ଦିଆଯାଏ। ଏହି ସମୟରେ ଭଲ ଚେର ହେବା ପାଇଁ ଏଥିରେ 5000 ପ୍ରତିନିୟୁତ ଇଣ୍ଡୋଲ ବ୍ୟୁଟାରିକ୍ ଏସିଡ୍ ବୃଦ୍ଧି ନିୟନ୍ତ୍ରକ ଲିନୋଲିନ୍ ପେଷ୍ଟ ମାଧ୍ୟମରେ ପ୍ରୟୋଗ କଲେ ଚେର ବାହାରିବା ସୁଗମ ହୁଏ। କଟା ସ୍ଥାନମାନଙ୍କରେ ସ୍ୱଚ୍ଛ ପଲିଥିନ୍ ଜରି ମଧ୍ୟରେ ଗୁଟି ମାଟି କିମ୍ବା ଓଦା ସ୍ପାଗ୍ନମ୍ ମସ୍ ରଖି ଏହାକୁ 2 ପଟୁ ବାନ୍ଧି ଦିଆଯାଏ। ପ୍ରାୟ 25ରୁ 45 ଦିନ ମଧ୍ୟରେ ସ୍ୱଚ୍ଛ ଜରି ମଧ୍ୟରେ ଏ ସ୍ଥାନମାନଙ୍କରେ ଚେର ବାହାରିବାର ଦେଖାଯାଇଥାଏ। ଏହି ଚେର ସବୁ ଅତି ଭଙ୍ଗୁର, ସାମାନ୍ୟ ଆଘାତରେ ମଧ୍ୟ ଭାଙ୍ଗିଯାଏ। ଅତି ଯତ୍ନରେ ଏହାକୁ ଖତ ମାଟିର ମିଶ୍ରଣ ଥିବା ଏକ ବଡ଼ ପଲିଥିନ୍ ମୁଣିରେ ଲଗାଇ ଦିଆଯାଏ। ଲଗାଇବା ଆଗରୁ ଏଥିରେ ଅନାବଶ୍ୟକ ଡାଳ ସବୁ କାଟି ବାହାର କରିଦିଆଯାଏ। ଛାୟାପ୍ରଦ ସ୍ଥାନମାନଙ୍କରେ ଏହାକୁ ଯତ୍ନର ସହ ରଖି ଜଳସେଚନ କରାଯାଏ। ଲିଚୁ କଲମୀକରଣର ମୁଖ୍ୟ ସମସ୍ୟା ହେଉଛି ଯେ ଏହା ସାମାନ୍ୟତମ ସୂକ୍ଷ୍ମ ଜଳବାୟୁର ପରିବର୍ତ୍ତନରେ ମରିଯାଏ। ଏଣୁ ସରକାରୀ ଫାର୍ମମାନଙ୍କରେ ସବୁଜ ଛାୟା ଜାଲିଘର ମଧ୍ୟରେ ଉପଯୁକ୍ତ ଜଳସେଚନ ବ୍ୟବସ୍ଥା କରି ଏହାକୁ ବଢ଼ାଯାଇଥାଏ। ପ୍ରତି 30 ଦିନ ଅନ୍ତରରେ ଲିଟର ପ୍ରତି 2 ଗ୍ରାମ ପ୍ଲାଣ୍ଟୋମାଇସିନ୍, 2 ମିଲିଲିଟର ଏଣ୍ଡୋସଲଫାନର ପ୍ରୟୋଗ କଲେ ଲିଚୁ ଗଛ ନର୍ସରୀରେ ମରିବା କମିଯାଏ। 6 ମାସରୁ 9 ମାସ ପର୍ଯ୍ୟନ୍ତ ଲିଚୁ ଚାରା ଗଛ ନର୍ସରୀରେ ରହିବା ପରେ ମୁଖ୍ୟ ବଗିଚାରେ ଲଗାଇବା ପାଇଁ ଉପଯୁକ୍ତ ହୁଏ। ମୁଖ୍ୟ ବଗିଚାରେ ଗଛ ଲଗାଇବା ପରେ ମଧ୍ୟ 2-3 ବର୍ଷ ଯାଏ
ଏହାକୁ ତୀବ୍ର ସୂର୍ଯ୍ୟକିରଣ ଓ ମାତ୍ରାଧିକ ଥଣ୍ଡାରୁ ରକ୍ଷା କରିବା ପାଇଁ ଏହାର ଚାରିପଟେ ଡାଳ ପୋତି କିମ୍ବା ଭାଡ଼ି କରି ଗଛକୁ ଛାଇ ଦିଆଯାଏ। କେତେକ କ୍ଷେତ୍ରରେ ଲମ୍ବା ଗୋରଡ଼ା ମଧ୍ୟ ଗୋରୁ ଗାଈ ଛେଳିଙ୍କ କବଳରୁ ରକ୍ଷା କରିବା ସହ ଛାୟା ପ୍ରଦାନ କରିଥାଏ। ପ୍ରଥମ 2-3 ବର୍ଷରେ ଜଳସେଚନ, ଛାୟା ପ୍ରଦାନ, ସୂକ୍ଷ୍ମ ଜଳବାୟୁ ଠିକ୍ ଭାବରେ ଲିଚୁ ଗଛକୁ ଯୋଗାଇ ଦେବା ପାଇଁ ଚାଷୀ ଭାଇମାନେ କଦଳୀ ଚାଷ ମଧ୍ୟରେ ଲିଚୁ ଲଗାଇବା ପସନ୍ଦ କରୁଛନ୍ତି। ଠିକ୍ ଭାବରେ ଯତ୍ନ ନେଲେ ଗୋଟିଏ କଲମୀ ଲିଚୁ ଗଛରୁ 3-4 ବର୍ଷ ମଧ୍ୟରେ ଫଳ ଆସିବା ଆରମ୍ଭ ହୁଏ ଆଉ 8 ବର୍ଷ ପରେ ନିୟମିତ ଫଳ ଦେବା ଆରମ୍ଭ କରେ। ବଗିଚାର ସଠିକ୍ ଯତ୍ନ ନେଲେ ଏହା ନିୟମିତ ଫଳେ। ନିୟମିତ ଫଳନ ଭଲ ଫଳ ପାଇବାକୁ ହେଲେ ପ୍ରଥମ ବର୍ଷା ପରେ ଓ ବର୍ଷା ଶେଷ ଆଡ଼କୁ 2 ଥର ବଗିଚାର ଭୂମିକୁ ଚାଷ କରିଦେଲେ ଏହାର ମାଟି ଜୀବନ୍ତ ହୋଇଉଠେ, ବାଳୁଙ୍ଗା କମିଯାଏ। ପ୍ରଥମ ବର୍ଷା ପରେ ଗଛରେ ଖତ ତଥା ରାସାୟନିକ ଉର୍ବରକ ପ୍ରୟୋଗ କରାଯାଏ। ବର୍ଷା ଋତୁର ଆରମ୍ଭରେ ଏକ 10 ବର୍ଷରୁ ଉର୍ଦ୍ଧ୍ୱ ଗଛରେ ଗଛ ପ୍ରତି 5ରୁ 10 ଝୁଡ଼ି ଗୋବର ଖତ, 3.5 କେଜି କ୍ୟାଲସିୟମ୍ ଆମୋନିୟମ୍ ନାଇଟ୍ରେଟ୍, 2 କେଜି 250 ଗ୍ରାମ ସିଙ୍ଗଲ ସୁପର ଫସଫେଟ୍ ଏବଂ 600 ଗ୍ରାମ ମ୍ୟୁରେଟ୍ ଅଫ୍ ପୋଟାସ ଦେଇ ଦିଆଯାଏ। ପ୍ରଥମ ବର୍ଷ ଏହି ଅନୁପାତର 1/10 ଦିଆଯାଇ ଏହାକୁ ଧୀରେ ଧୀରେ ବଢ଼ାଇ 10 ବର୍ଷରେ ସମ୍ପୂର୍ଣ୍ଣ ସାର ଦିଆଯାଏ। ଲିଚୁ ଚାଷରେ ମଧ୍ୟ ଅନେକ ସମସ୍ୟା ରହିଛି। ସେସବୁର ମୁଖ୍ୟ ହେଉଛି ଅଫଳନ ସମସ୍ୟା, ଯେଉଁଥିରେ ଗଛ ଠିକ୍ ବଢ଼େ ମାତ୍ର ଫୁଲ ଫଳ ଆସେ ନାହିଁ। ଅତି ଘଞ୍ଚ ବଗିଚାମାନଙ୍କରେ ଯଥେଷ୍ଟ ସୂର୍ଯ୍ୟକିରଣର ଅଭାବ ହୋଇଯାଏ, ତେଣୁ ଫୁଲ ଫଳ କମିଯାଏ। ଏ କ୍ଷେତ୍ରରେ ଅନାବଶ୍ୟକ ଗଛ ତଥା ଡାଳ କାଟି ସଫା କରିଦେଲେ ଫୁଲ ଫଳ ଠିକ୍ ଭାବରେ ଆସେ। ବଗିଚାର ମୃତ୍ତିକା ପରିଚାଳନା ସଠିକ୍ ନହେଲେ ଫୁଲ ଫଳ କମିଯାଏ। ଏଣୁ ବର୍ଷା ଦିନ ଆଗରୁ ଓ ବର୍ଷା ଦିନ ପରେ 2 ଥର ଚାଷ କରିଦେଲେ ବଗିଚାର ମାଟି ଜୀବନ୍ତ ହୁଏ ଏବଂ ଫୁଲ ଫଳ ଦେବାକୁ ଆରମ୍ଭ କରେ। ଫୁଲ ଋତୁର 1 ମାସ ଆଗରୁ ଗଛର କେତେକ ମୁଖ୍ୟ ଡାଳମାନଙ୍କରେ ଗିଡ୍ଲିଂ ବା ଘାରିକଟା କଲେ ଯଥେଷ୍ଟ ଫୁଲ ଆସିଥାଏ ଓ ବନ୍ଧ୍ୟାଦୋଷ ଦୂର ହୁଏ। ଲିଚୁ ଗଛର ଫୁଲ ସେଲ୍ଫ ଷ୍ଟେରାଇଲ୍, ତେଣୁ ଏହା ଯଥେଷ୍ଟ ମହୁମାଛି ଆବଶ୍ୟକ କରେ। କମ୍ ମହୁମାଛି ହେଲେ ଫଳ ଛୋଟ ହୁଏ, ରସହୀନ ହୁଏ। ଏ କ୍ଷେତ୍ରରେ ମହୁବାକ୍ସର ଉପସ୍ଥିତି ପରାଗ ସଙ୍ଗମ ଠିକ୍ ଭାବରେ କରାଏ ଓ ଲିଚୁ ଗଛରେ ଯଥେଷ୍ଟ ଭଲ ଫଳ ଦେଇପାରେ। ପ୍ରାଥମିକ ଅବସ୍ଥାରେ ଫଳ ଚଣା ଝଡ଼ିଯିବା ମଧ୍ୟ ଲିଚୁ ପାଇଁ ଏକ ବଡ଼ ସମସ୍ୟା। ଏହାର ଅନେକ କାରଣ ରହିଛି। ଏହି କାରଣ ସବୁକୁ ଲକ୍ଷ୍ୟ କରି ନିରାକରଣ ମଧ୍ୟ କରାଯାଇପାରେ। ଉପଯୁକ୍ତ ପରାଗ ସଙ୍ଗମ ନହେଲେ ଚଣା ଅବସ୍ଥାରେ ଫଳ ଝଡ଼ିଯିବା ଏକ ସ୍ୱାଭାବିକ ଘଟଣା। ଏଥିପାଇଁ ମହୁବାକ୍ସର ଆବଶ୍ୟକତା ପଡ଼େ। ଅତ୍ୟଧିକ ତାପମାତ୍ରାଯୁକ୍ତ ପବନ, ଆର୍ଦ୍ରତାର ଅଭାବ ମଧ୍ୟ ଫଳ ଝଡ଼ାଇ ଦିଏ। ଜଳାଭାବ ଏବଂ ହର୍ମୋନ୍ ବା ବୃଦ୍ଧି ନିୟନ୍ତ୍ରକର ଅଭାବ ମଧ୍ୟ ଫଳ ଝଡ଼ା କରାଇଥାଏ। ଉପଯୁକ୍ତ ଜଳସେଚନ ପରେ ବୃଦ୍ଧି ନିୟନ୍ତ୍ରକର ସଠିକ୍ ମାତ୍ରାରେ ପ୍ରୟୋଗ ଫଳଝଡ଼ା କମାଇ ଦେଇପାରେ। ବଜାରରେ ମିଳୁଥିବା ଏମିତି କେତୋଟି ବୃଦ୍ଧି ନିୟନ୍ତ୍ରକ ମଧ୍ୟରେ ନାଫ୍ଥାଲିନ୍ ଏସିଟିକ୍ ଏସିଡ୍ର 20ରୁ 30 ପ୍ରତିନିୟୁତ ଦ୍ରବଣ କିମ୍ବା ଜିବ୍ରେଲିକ୍ ଏସିଡ୍ର 20ରୁ 50 ପ୍ରତିନିୟୁତ ଦ୍ରବଣ କିମ୍ବା 2,4-D ବୃଦ୍ଧି ନିୟନ୍ତ୍ରକର 10ରୁ 20 ପ୍ରତିନିୟୁତ ଦ୍ରବଣ ଥରେ କିମ୍ବା 2 ଥର ସିଞ୍ଚନ କଲେ ଫଳ ଝଡ଼ିବା କମାଇ ଦେଇଥାଏ। ଓଡ଼ିଶାରେ ଲିଚୁ ଫଳ ଫାଟିବା ଓ ଚୋପା ବାଦାମୀ ରଙ୍ଗ ଧାରଣ କରିବା ଏକ ମୁଖ୍ୟ ସମସ୍ୟା। ଏହାର କାରଣ ଅନେକ। ଜଳସେଚନର ଅଭାବ କିମ୍ବା ଅନିୟମିତ ଜଳସେଚନ, ଅଣୁସାରର ଅଭାବ, ଅତ୍ୟଧିକ ଗରମ ପବନ ବୋହିବା, ଜଙ୍ଗଲ ନିଆଁର ଧୂଆଁ, ଇଟାଭାଟିର ଧୂଆଁ ଏସବୁ ଯଦି ଲିଚୁ ଫଳରେ ବାଜେ ତାହେଲେ ଲିଚୁର ଚୋପା ବିବର୍ଣ୍ଣ ହୋଇଯିବ ଏବଂ ଫଳ ଫାଟିଯିବ। ବାୟୁମଣ୍ଡଳର ତାପମାତ୍ରା ଯେତେବେଳେ 38 ଡିଗ୍ରୀ ସେଣ୍ଟିଗ୍ରେଡରୁ ଅଧିକା ହୁଏ ସେତେବେଳେ ଲିଚୁ ଫଳର ଚୋପାର କୋମଳତା ନଷ୍ଟ ହୋଇଯାଏ। ତାପମାତ୍ରା 40 ଡିଗ୍ରୀ ସେଣ୍ଟିଗ୍ରେଡରୁ ଅଧିକା ହେଲେ ଏହାର ରଙ୍ଗ ବିକୃତ ହୋଇଯାଏ। ତାପମାତ୍ରା ଯେତେବେଳେ 45 ଡିଗ୍ରୀ ସେଣ୍ଟିଗ୍ରେଡ୍ କିମ୍ବା ତହିଁରୁ ଉର୍ଦ୍ଧ୍ୱ ହୋଇଯାଏ ଲିଚୁ ଫଳର ଚୋପା ସମ୍ପୂର୍ଣ୍ଣ ବାଦାମୀ ରଙ୍ଗ ଧାରଣ କରେ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଯେଉଁ ଦିଗରୁ ଗରମ ପବନ ଆସୁଛି ସେହି ଦିଗରେ ଘଞ୍ଚ ବାୟୁ ନିବୃତ୍ତି ବୃକ୍ଷ ଲଗାନ୍ତୁ। ଚଣା ଧରିବା ପରେ ଆବଶ୍ୟକତା ଦେଖି 5 ଦିନରୁ 10 ଦିନ ଅନ୍ତରରେ ଜଳସେଚନ କରନ୍ତୁ। ବୋରନ୍, କାଲସିୟମ୍, ଜିଙ୍କ୍ ଆଦି ଅଣୁସାରର ଦ୍ରବଣ ନିୟମିତ ବ୍ୟବଧାନରେ ସିଞ୍ଚନ କଲେ ଫଳଫଟା କମିଯାଏ। ଚଣା ଧରିବା ପରେ 1 ଲିଟର ପାଣିରେ 8 ଗ୍ରାମ ଜିଙ୍କ୍ ସଲଫେଟ୍, 4 ଗ୍ରାମ କ୍ୟାଲସିୟମ୍ କାର୍ବୋନେଟ୍, 2 ଗ୍ରାମ ବୋରିକ୍ ଏସିଡ୍କୁ ଦ୍ରବଣ କରି
15 ଦିନ ଅନ୍ତରରେ ଯଦି ଲିଚୁ ଫଳ ଉପରେ ସିଞ୍ଚନ କରାଯାଏ ତେବେ ଏହାର ଫାଟିବା ସମସ୍ୟା ନିରାକରଣ ହୁଏ। କେତେକ ବୃଦ୍ଧି ନିୟନ୍ତ୍ରକର ପ୍ରୟୋଗ ମଧ୍ୟ ଫଳର ଚୋପାକୁ ନରମ କରେ ଏବଂ ଏହାର ଫାଟିବା କମାଇ ଦିଏ। ଯଥା ଜିବ୍ରେଲିକ୍ ଏସିଡ୍ 400 ମିଲିଗ୍ରାମ 1 ଲିଟର ପାଣିରେ, କିମ୍ବା ନାଫ୍ଥାଲିନ୍ ଏସିଟିକ୍ ଏସିଡ୍ 20 ମିଲିଗ୍ରାମ 1 ଲିଟର ପାଣିରେ, କିମ୍ବା ଇଥେପାନ୍ 10 ମିଲିଗ୍ରାମ 1 ଲିଟର ପାଣିରେ ଯଦି ଦ୍ରବଣ କରି ସିଞ୍ଚନ କରାଯାଏ ତାହେଲେ ଲିଚୁ ଫଳର ଚୋପା ନରମ ରହେ ଏବଂ ଫାଟିବା କମିଯାଏ। ଓଡ଼ିଶାରେ ଅନ୍ୟାନ୍ୟ ଫଳ ଚାଷ ଠାରୁ ଲିଚୁ ଚାଷ ଯଥେଷ୍ଟ ଅଧିକ ଅମଳ ତଥା ଆଦାୟ ଦେଇଥାଏ। ନିୟମିତ ଫୁଲ ପାଇବା ପାଇଁ କେତେକ ଚାଷୀ ଫୁଲ ଆସିବାର 15 ଦିନ ଆଗରୁ ଲିଟର ପ୍ରତି 2.5 ମିଲିଲିଟର ଇଥ୍ରଲର ଦ୍ରବଣ ସିଞ୍ଚନ କରନ୍ତି। ଏଥିରେ ଫୁଲ ଆଗୁଆ ଆସେ ଏବଂ ଅଧିକା ଫୁଲ ଆସେ। ଫୁଲ ଆସିବାର 55 ଦିନ ପରେ ଫଳ ଅମଳ ହୁଏ। ଗୋଟିଏ 10 ବର୍ଷିଆ ଫଳନ୍ତି ଭଲ ଲିଚୁ ଗଛରୁ ହାରାହାରି 50ରୁ 80 କେଜି ପର୍ଯ୍ୟନ୍ତ ଫଳ ମିଳିଥାଏ। ସଠିକ୍ ଯତ୍ନ ନେଲେ ଏ ଗଛରୁ 120 କେଜି ପର୍ଯ୍ୟନ୍ତ ଫଳ ମଧ୍ୟ ମିଳିପାରେ। ତେବେ ଶତାୟୁ ବୃକ୍ଷମାନଙ୍କର ଗଛ ପ୍ରତି 500 କେଜିରୁ ଉର୍ଦ୍ଧ୍ୱ ଫଳ ମିଳେ। ଧାଡ଼ିକୁ ଧାଡ଼ି ଓ ଗଛକୁ ଗଛ 7 ମିଟର ଦୂରତା ରଖିଲେ ହେକ୍ଟର ପ୍ରତି 200ଟି ଗଛ ରହେ ଏବଂ ପ୍ରତି ଗଛକୁ ସଠିକ୍ ଯତ୍ନ ନେଲେ ହେକ୍ଟର ପ୍ରତି 4 ଲକ୍ଷ ଟଙ୍କା ଲାଭ ହେବା ଲିଚୁ ଚାଷ ପାଇଁ ଏକ ସାଧାରଣ କଥା। ଲିଚୁ ଫଳକୁ କିଛି ପରିମାଣରେ ଡାଳ ସହିତ ତୋଳାଯାଏ ଏବଂ ତୋଳିବା ପରେ ଏହାକୁ ବିଡ଼ା କରି ପ୍ରି-କୁଲିଂ କରାଯାଏ। ଶୀତଳ ଭଣ୍ଡାରରେ 0 ଡିଗ୍ରୀ ସେଣ୍ଟିଗ୍ରେଡରୁ 1 ଡିଗ୍ରୀ ସେଣ୍ଟିଗ୍ରେଡ ତାପକ୍ରମ ମଧ୍ୟରେ ଓ 80ରୁ 85% ଆର୍ଦ୍ରତା ମେଣ୍ଟେନ୍ କରାଯାଇ ଏହାକୁ 1 ମାସ ଯାଏଁ ସଂରକ୍ଷଣ କରାଯାଇପାରେ।